ନମସ୍କାର। ମନୁଷ୍ୟର ପରିପାକ ବିଭାଗ ଓ ତାର କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଅଦରକାରୀ ଖଦଡା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ଆମର ପରିପାକ କ୍ରିୟା ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ଠାରେ ସରିଛି। ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିବା ନଳୀକୁ ଖାଦ୍ୟ ନଳୀ କୁହାଯାଏ। ଆମେ ଖାଦ୍ୟ ଖାଇଲା ପରେ ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଇଥାଏ ଏବଂ ତାହାର ରୂପ ବଦଳିଯାଏ। ଏହି ଅଦଳ ବଦଳ କାର୍ଯ୍ୟକୁ ପରିପାକ କ୍ରିୟା କୁହାଯାଏ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଭିନ୍ନ ଭିନ୍ନ କାମ କରିଥାନ୍ତି। ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଓଡିନମ୍, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳକୋଷ୍ଠ ଓ ମଳଦ୍ୱାର। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରନ୍ତି। ମୁଖ ଗହ୍ୱର ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିଥାଏ। ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ପ୍ରକାରର ହୋଇଥାଏ। ଦାନ୍ତ ଛଡା ମୁଖ ଗହ୍ୱରରେ ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ। ଏହା ନରମ ମାଂସପେଶୀରେ ଗଠିତ ହୋଇଥିବାରୁ ଚାରିଆଡକୁ ବୁଲିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ ଖାଇବାରେ ସାହାଯ୍ୟ କରେ। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ। ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଏ। ଖାଦ୍ୟ ନଳୀ ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ ଓ ଖାଦ୍ୟ ପାକସ୍ଥଳୀକୁ ଯାଏ। ପାକସ୍ଥଳୀ ଖାଦ୍ୟ ନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଆକାର ମୁଣି ଭଳି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ଏହାର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଭିତର ଆବରଣରେ ଥିବା ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୁଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ। ପାଚକ ରସ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବା ସହିତ ହଜମ କାର୍ଯ୍ୟରେ ସାହାଯ୍ୟ କରେ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତରସ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତ୍ର ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ହେଉଛି କ୍ଷୁଦ୍ରାନ୍ତ୍ର। ତାହା ଗୁଡେଇ ଗୁଡେଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ, ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ଏବଂ ପୁଷ୍ଟିସାର ଏମିନୋ ଏସିଡରେ ପରିଣତ ହୋଇଯାଇଥାଏ। ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ୍ରର ଭିତର ପଟ ଆଙ୍ଗୁଳି ପରି ଉଠି ରହିଥିବା ଭିଲି ଦ୍ୱାରା ଗଠିତ। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୋଇପାରେ ନାହିଁ, ତାହା ବୃହତନ୍ତ୍ର ଭିତରକୁ ଯାଏ। ବୃହଦନ୍ତ୍ର ବୃହଦନ୍ତ୍ର ହେଉଛି କ୍ଷୁଦ୍ରାନ୍ତ୍ର ଓ ମଳଦ୍ୱାରର ମଝି ଅଂଶ। ଏହା କ୍ଷୁଦ୍ରାନ୍ତ୍ର ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡା ଅଂଶରୁ ଜଳ ଓ କେତେକ ଲବଣାମ୍ଳ ଶୋଷଣ କରିଥାଏ ଏବଂ ଅବଶିଷ୍ଟ ଖଦଡା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ପରେ ଏହା ମଳଦ୍ୱାର ବାଟେ ବାହାରକୁ ଯାଏ। ଏହିପରି ଥିଲା ମନୁଷ୍ୟର ପରିପାକ ବିଭାଗ ଓ ତାର କାର୍ଯ୍ୟ।